ଆକାଶ ଯାହାର ବାପା ମାଟି ଯାହାର ମା ଆମେ ହେଉଛୁ ସେ ଦେଶର ସନ୍ତାନ। ଆକାଶ ଯାହାର ବାପା ମାଟି ଯାହାର ମା ଆମେ ହେଉଛୁ ସେ ଦେଶର ସନ୍ତାନ। ହେବାକୁ ଦେବୁ ନାହିଁ ଦେଶର ନିଲାମ, ସୁରକ୍ଷା ପଛରେ ଯାଉ ଯେତେ ଜୀବନ। ଭେଦଭାବ ଏଠି ସବୁ ସମାନ, ଭେଦଭାବ ଏଠି ସବୁ ସମାନ। ପ୍ରେମର ଏଇ ମାଟିକୁ କହନ୍ତି ହିନ୍ଦୁସ୍ତାନ। ଖୁସି ମୋତେ ଲାଗୁନାହିଁ ମରିବା ପରେ ସ୍ୱର୍ଗ ଯିବାରେ, ଖୁସି ମୋତେ ଲାଗୁନାହିଁ ମରିବା ପରେ ସ୍ୱର୍ଗ ଯିବାରେ। ଘୋଡ଼େଇ ଦିଅ ତିରଙ୍ଗା ପତାକାରେ, ରହିବାକୁ ଇଚ୍ଛା ଏଇ ଭାରତ ମାଟିରେ। ବିନା କିରଣରେ ଆଲୋକିତ ହେବ ନାହିଁ, ବିନା କିରଣରେ ଆଲୋକିତ ହେବ ନାହିଁ। ବିନା ଭକ୍ତିରେ ଦେଶଭକ୍ତି ହୋଇପାରିବ ନାହିଁ। ଯିଏ ଦେଇପାରିବ ଦେଶ ପାଇଁ ଜୀବନର ବଳି, ଯିଏ ଦେଇପାରିବ ଦେଶ ପାଇଁ ଜୀବନର ବଳି। ଆମେ ହେଉଛୁ ସେ ଦେଶର ନାଗରିକ ଶକ୍ତିଶାଳୀ। ସ୍ୱାଧୀନତାକୁ ଆମେ ଛାଡ଼ିବୁ ନାହିଁ, ଶହୀଦଙ୍କ ନାମ ବଦନାମ କରିବୁ ନାହିଁ। ସ୍ୱାଧୀନତାକୁ ଆମେ ଛାଡ଼ିବୁ ନାହିଁ, ଶହୀଦଙ୍କ ନାମ ବଦନାମ କରିବୁ ନାହିଁ। ମୁଣ୍ଡ କଟିଯିବ ମୁଣ୍ଡ ନୁଆଇବୁ ନାହିଁ, ଭାରତ ମାଙ୍କ ସମ୍ମାନ ପାଇଁ। ଭାତ ବସିଥିବା ଚୁଲିର ନିଆଁ ମାର ହାତକୁ ଜାଳି ଦେଉଛି, ଭାତ ବସିଥିବା ଚୁଲିର ନିଆଁ ମାର ହାତକୁ ଜାଳି ଦେଉଛି। ସେହି ଏକମାତ୍ର ମହିଳା ଛୁଆର ପେଟ ପାଇଁ ଚିନ୍ତା କରୁଛି।